ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଆଜି ଭିଡ଼ିଓଟି ୱାର୍କିଂ ମହିଳାମାନଙ୍କ ପାଇଁ, ଯେଉଁମାନେ ନିଜ ଘର ପରିବାର ସହ, ନିଜ ଅଫିସ୍ କାମ ସହ ଆଗକୁ ବଢ଼ି ଚାଲିଛନ୍ତି, ବଟ୍ ସେମାନଙ୍କ ହେଲ୍ଥକୁ ଇଗ୍ନୋର କରି। ଯଦି ଆପଣମାନେ ବି ଏସବୁ କରୁଛନ୍ତି ନା, ଆଗାମୀ ଦିନରେ ଆପଣଙ୍କ ହେଲ୍ଥକୁ ଆପଣ ଲସ୍ କରିବାକୁ ଯାଉଛନ୍ତି। ଫାର୍ଷ୍ଟ ପଏଣ୍ଟ ହେଲା, କିଛି ମହିଳାମାନେ, ୱାର୍କିଂ ମହିଳାମାନେ ଭାବନ୍ତି କି ମୋ ପାଖେ ସମୟ ନାହିଁ। ସକାଳୁ ଛୁଆକୁ ସ୍କୁଲ ପଠାଇବାର ଅଛି, ଲଞ୍ଚ ପ୍ୟାକ୍ କରିବାର ଅଛି, ଘରର କାମ ଅଛି, ଅଫିସର କାମ ଅଛି, ସକାଳୁ ଭୋକ ହିଁ ଲାଗୁନାହିଁ। ତେଣୁ ସେମାନେ ସକାଳର ଜଳଖିଆ ସ୍କିପ୍ କରିଦିଅନ୍ତି, ବଟ୍ ଏଟା ବହୁତ ବଡ଼ ଭୁଲ କାମ। ସେକେଣ୍ଡ ତ ହେଲା, ସେମାନେ 9 ଟୁ 6 ଜବ୍ କରନ୍ତି। ଦେନ୍ ରାତିରେ ଆସିଲା ପରେ ଡିନର୍ ପ୍ରିପାରେସନ୍ କରିବା, ଛୁଆଙ୍କୁ ପାଠ ପଢ଼େଇବା, ନେକ୍ସଟ ଡେ ପାଇଁ ଭାବିବା, ପ୍ରିପାରେସନ୍ ହେବା, ଏତେ ଲୋଡ୍, ଏତେ ଷ୍ଟ୍ରେସ୍ ନେଇ ଆପଣ କ'ଣ କରିବେ? ଆପଣଙ୍କ କର୍ଟିସଲ୍ ହାଇ ହୋଇ ରହିବ। ଆପଣଙ୍କ କର୍ଟିସଲ୍ ହାଇ ହେଲେ ବଡ଼ିରେ ଫ୍ୟାଟ୍ ଷ୍ଟୋର୍ ହେବା ଷ୍ଟାର୍ଟ ହେବ। ଦେନ୍ ଫ୍ୟାଟ୍ ଷ୍ଟୋର୍ ହେଲେ ମୁଡ୍ ସୁଇଙ୍ଗସ୍ ହେବ, ଚିଡ଼ଚିଡ଼ା ଲାଗିବ, ଏଇସବୁ ଜିନିଷ ଘଟିବ। ଥାର୍ଡ଼ରେ ହେଲା, ଯାହା ଓମେନ୍ ମାନେ ମିସ୍ କରିଦିଅନ୍ତି, ସେ ହେଉଛି ଏକ୍ସରସାଇଜ୍। କାଲିଠୁ ଷ୍ଟାର୍ଟ କରିବି, ନେକ୍ସଟ ଡେ ଷ୍ଟାର୍ଟ କରିବି, ନେକ୍ସଟ ମନ୍ଥରୁ ଷ୍ଟାର୍ଟ କରିବି, ବଟ୍ ସେମାନଙ୍କର କାଲି ହିଁ କେବେ ଆସେ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଘରର କାମ କରି, ଅଫିସର କାମ କରିକି ଆପଣ ହେଲ୍ଦି ରହିବେ, ସୁସ୍ଥ ରହିବେ, ତାହେଲେ ଆପଣମାନଙ୍କ ଧାରଣା ଭୁଲ ଅଛି। ଫୋର୍ଥ ପଏଣ୍ଟ ହେଉଛି, କିଛି ମହିଳାମାନେ ଅଛନ୍ତି, ଷ୍ଟ୍ରେସ୍ ଲୋଡ୍, କାମ ଲୋଡ୍ ସବୁ ନିଜ ଉପରକୁ ନେଇଯାଆନ୍ତି, କାହା ସହ ବାଣ୍ଟନ୍ତି ନାହିଁ। ସେମାନେ ଭାବନ୍ତି ସବୁ କାମ ମୁଁ ନିଜେ କରିନେବି। ବଟ୍ ଆପଣମାନେ ଉପରୁ ତ ଷ୍ଟ୍ରଙ୍ଗ ଅଛନ୍ତି, ଭିତରୁ, ବଡି ଭିତରୁ ଆପଣ ଷ୍ଟ୍ରଙ୍ଗ ଅଛନ୍ତି ସବୁ କାମ କରିବା ପାଇଁ। Women are strong, but ମୁଁ ସବୁ କାମ କରିବା ପାଇଁ ଷ୍ଟ୍ରଙ୍ଗ ଅଛି ତ? ଆପଣଙ୍କ ବଡି ସାଥ ଦେଉଛି ତ? ଏଇସବୁ ଜିନିଷ ଥରେ ଭାବନ୍ତୁ। ସେ ଲାଷ୍ଟ ହେଉଛି କି କିଛି ମହିଳା ଷ୍ଟ୍ରେସ୍ ଲୋଡ୍, କାମ ଲୋଡ୍ ନେଇକି ଭାବନ୍ତି କି ଲାଇଫରେ କାହାର ସପୋର୍ଟ ନାହିଁ। ସେମାନେ କାହା ସହ କିଛି କଥା ସେୟାର କରନ୍ତି ନାହିଁ। କିଏ କହିଲା ଆପଣମାନେ ଏକା ଅଛନ୍ତି? ଆପଣମାନେ କାହା ସହ ସେୟାର କରି ତ ଥରେ ଦେଖନ୍ତୁ। ଯଦି ଆପଣମାନେ ନିଜ ଘର କାମ, ଅଫିସ କାମ ସହ ନିଜ ହେଲ୍ଥ ଆଉ ମାଇଣ୍ଡକୁ ଗ୍ରୋଥ୍ କରିବେ ନା, ତାହେଲେ ଆପଣଙ୍କ ଫ୍ୟୁଚର ବେଟର ରହିବ।